ତ ଆଜି ଆମେ ଜାଣିବା ଆଉ ଗୋଟେ ବିପଦ ବିଷୟରେ, ଯେଉଁଟାକି ଆମ ପୃଥିବୀ ଆଡ଼କୁ ବହୁତ ଜୋରେ ମାଡ଼ି ଆସୁଛି। ତ ଆପଣମାନେ ଜାଣିଥିବେ, ସୂର୍ଯ୍ୟରେ ଏବେ ବହୁତ ବଡ଼ ତୋଫାନ ଏବେ ଆରମ୍ଭ ହୋଇଛି। ହେଲା କି ଏଇଟା ଆଗରୁ ହୋଇଥିଲା, କିନ୍ତୁ ଏବେ ତାହାର ପ୍ରକୋପଟା ବଢ଼ିବାରେ ଧୀରେ ଧୀରେ ଲାଗିଛି। ତ ପୃଥିବୀ ଉପରେ ଏହାର ବହୁତ ବଡ଼ ବିପଦ ରହିଛି। 1.5 ବର୍ଷ ହେଲାଣି ପୁରା ଦୁନିଆ କରୋନା ମହାମାରୀ ଚିନ୍ତାରେ ପଡ଼ିଛି ଏବଂ ଲକ୍ଷ ଲକ୍ଷ ଲୋକ ଏହି ମହାମାରୀରେ ନିଜର ମୂଲ୍ୟବାନ ଧନ ଜୀବନ ହରାଇଛନ୍ତି। ଆଉ ବର୍ତ୍ତମାନ ପୃଥିବୀକୁ ଆଉ ଏକ ବିପଦ ଆସୁଛି, ଆଉ ସେ ବିପଦ ହେଉଛି ସୂର୍ଯ୍ୟ ହିଁ ଆଜ୍ଞା। ସୂର୍ଯ୍ୟଙ୍କ ତରଫରୁ ଏହି ବିପଦ ପୃଥିବୀ ପୃଷ୍ଠକୁ ଆସୁଛି। ସୂର୍ଯ୍ୟ ଜାଗରଣ ହୋଇ ବହୁତ ବଡ଼ ବିପଦ ପୃଥିବୀ ପୃଷ୍ଠକୁ ପଠାଉଛି, ଯାହାକୁ ନେଇ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଛନ୍ତି, ବହୁତ ଟେନସନରେ ଅଛନ୍ତି। କିଛି ଦିନ ପୂର୍ବରୁ ସୂର୍ଯ୍ୟଙ୍କ ଦେହରୁ ବହୁତ ଗରମ ଗ୍ୟାସ୍ ବାହାରୁଛି ଏବଂ ଯାହା ପୃଥିବୀ ଆଡ଼କୁ ଆକର୍ଷିତ ହେଉଛି, ଯେହେତୁ ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଛି। କିନ୍ତୁ ଏହି ଗ୍ୟାସ୍ ଆଗରୁ ମଧ୍ୟ ବାହାରିଥିଲା, କିନ୍ତୁ ବର୍ତ୍ତମାନ ଏହାର ଗତି କ୍ଷିପ୍ର ହୋଇଛି। ଏହି ଗ୍ୟାସ୍ର ନାମ ହେଉଛି କରୋନାଲ ମାସ୍ ଏଜେକ୍ସନ୍। ସୂର୍ଯ୍ୟର ଭିତରେ ଏକ ବିସ୍ଫୋଟକ ହେଇଛି, ଯାହାଦ୍ୱାରା ଏହି ଗ୍ୟାସ୍ଟା ଉତ୍ପନ୍ନ ହୋଇଛି। ଏହା କ୍ଷିପ୍ର ବେଗରେ ପୃଥିବୀ ଆଡ଼କୁ ପୃଷ୍ଠକୁ ମାଡ଼ି ଆସୁଛି। ବର୍ତ୍ତମାନ ଏହି ଗ୍ୟାସ୍ ପୃଥିବୀରେ ପହଞ୍ଚିବାର ସମ୍ଭାବନା କମ୍ ଅଛି, ଯାହାଦ୍ୱାରା ପୃଥିବୀ କ୍ଷତିଗ୍ରସ୍ତ ହେବ, କିନ୍ତୁ 1000 ବର୍ଷ ପରେ ଚୁମ୍ବକୀୟ ଝଡ଼ ଦେଖାଯିବାର ସମ୍ଭାବନା ଅଛି। ଏହି ଝଡ଼ ପୃଥିବୀରେ ମଣିଷମାନେ ଅନୁଭବ କରିପାରିବେ ନାହିଁ, କିନ୍ତୁ ବୈଜ୍ଞାନିକମାନେ କହିଛନ୍ତି ଯେ ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ଏହି ଗ୍ୟାସ୍ ଭବିଷ୍ୟତରେ ପୃଥିବୀ ପାଇଁ ବହୁତ ବଡ଼ ବିପଦ ହୋଇପାରେ। ବୈଜ୍ଞାନିକମାନେ କୁହନ୍ତି କି 1000 ବର୍ଷ ହେଲାଣି ସୂର୍ଯ୍ୟ ନିଷ୍କ୍ରିୟ ଅବସ୍ଥାରେ ଥିଲା, କିନ୍ତୁ ସୂର୍ଯ୍ୟ ଧୀରେ ଧୀରେ ଚେଞ୍ଜେସ୍ ହେଉଛି। ରିପୋର୍ଟ ଅନୁସାରେ ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ଏହି ଗ୍ୟାସ୍ରେ ପୃଥିବୀ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହି ଗ୍ୟାସ୍ରେ ଆମ ପାୱାର ଗ୍ରେଡ୍ ଉପରେ ବହୁତ ଇଫେକ୍ଟ ପକାଇବ। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଏହି ଗ୍ୟାସ୍ରେ ଆମ ପୃଥିବୀ ପୃଷ୍ଠରେ କମ୍ୟୁନିକେସନ୍ ଉପରେ ବହୁତ ପ୍ରଭାବ ପକାଇବ, ଏୟାରଲାଇନ୍ ତରଙ୍ଗ ଉପରେ ବହୁତ ପ୍ରଭାବ ପକାଇପାରେ। ସବୁଠାରୁ ଅଧିକ ପ୍ରଭାବ ସେଟେଲାଇଟ୍ ଉପରେ ପଡ଼ିବାର ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ 2020 ବର୍ଷରେ ସୂର୍ଯ୍ୟଙ୍କର 11 ବର୍ଷର ସାଇକେଲ ଆରମ୍ଭ ହୋଇଯାଇଛି, ଯାହା 2025ରେ ଶେଷ ହେବ। ବୈଜ୍ଞାନିକମାନେ ଅନୁଭବ କରୁଛନ୍ତି କି ଆସୁଥିବା କିଛି ବର୍ଷ ମଧ୍ୟରେ ସୋଲାର ତୋଫାନର ସମ୍ଭାବନା ରହିଛି। ପୃଥିବୀ ପୃଷ୍ଠରେ ଅଧିକ ମାତ୍ରାରେ ଏହି ସୋଲାର ପାୱାର, ସୋଲାର ତୋଫାନ ଆରମ୍ଭ ହୋଇଯିବ। 17 ବର୍ଷ ପୂର୍ବରୁ ପଥରେ ପୃଥିବୀ ସୋଲାର ତୋଫାନକୁ ଅନୁଭବ କରିଥିଲା। ଆଉ ଦୀର୍ଘ 20 ବର୍ଷ ହେଲାଣି ଆମ ପୃଥିବୀ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରୁଛି। ବୈଜ୍ଞାନିକ ଆଶଙ୍କା କରିଛନ୍ତି ଯେ ବାରମ୍ବାର ହେଉଥିବା ସୋଲାର ତୋଫାନ ଯୋଗୁଁ ଆମ ଟେକ୍ନୋଲୋଜି ଉପରେ ବହୁତ ଖରାପ ପ୍ରଭାବ ପଡ଼ିପାରେ। ଆମ ପୃଥିବୀରେ ଏବେ ବାରମ୍ବାର ମୌସୁମୀ ପରିବର୍ତ୍ତନ ହେବାର ଲାଗିଛି, ଯାହା ଆମେ ଅଧିକ ଧ୍ୟାନ ଦେଉନାହାନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କୁ ଏହା ଡର ଯେ ଯଦି ସୋଲାର ଝଡ଼ ଆସେ ଏବଂ ଯଦି ସ୍ପେସ୍ରେ ମୌସୁମୀର ପରିବର୍ତ୍ତନ ଆସୁଛି, ତେବେ ଭବିଷ୍ୟତରେ ଏହାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ। ବୈଜ୍ଞାନିକମାନେ କହନ୍ତି ଯେ ଯଦି ପୃଥିବୀରେ ମୌସୁମୀ ଚେଞ୍ଜ ହେଉଛି, ତେବେ ଏହାର ପ୍ରଭାବ ପୃଥିବୀ ଉପରେ ଭାରି ମାତ୍ରାରେ ପଡ଼ିବ। ଏହାଦ୍ୱାରା କମ୍ୟୁନିକେସନ୍ ସିଷ୍ଟମ୍ ବନ୍ଦ ହୋଇଯିବ ଏବଂ ଆମକୁ କୌଣସି ପ୍ରକାର ସୂଚନା ପୃଥିବୀ ବିଷୟରେ ମିଳିବ, ଏହିସବୁ ସୂଚନା ବନ୍ଦ ହୋଇଯିବ। ସୋଲାର ଝଡ଼ ଦ୍ୱାରା ଆମ ଜିପିଏସ୍ ସିଷ୍ଟମ୍ ଟୋଟାଲି ଧ୍ୱଂସ ହୋଇଯିବ। ବୈଜ୍ଞାନିକମାନେ କୁହନ୍ତି କି ପୃଥିବୀ ପୃଷ୍ଠକୁ ଆସୁଥିବା ଲକ୍ଷ ଲକ୍ଷ ଟନ୍ ଗ୍ୟାସ୍ ଦ୍ୱାରା ପୃଥିବୀରେ ରହୁଥିବା ଜନବସତିକୁ କିଛି କ୍ଷତି ହେବ ନାହିଁ, କିନ୍ତୁ ବିମାନ ଯାତ୍ରା କରୁଥିବା ଲୋକ ମଧ୍ୟ ଏବଂ ବିମାନ ସେକ୍ଟରରେ କାମ କରୁଥିବା ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ବୈଜ୍ଞାନିକମାନଙ୍କ କୁହନ୍ତି, ସୋଲାର ଝଡ଼ ଦ୍ୱାରା ବିମାନ ଏବଂ ବିମାନ ଯାତ୍ରୀଙ୍କୁ ବହୁତ ବିପଦ ରହିଛି, କାରଣ ଏହା ସମ୍ପୂର୍ଣ୍ଣ ରୂପେ ବିମାନ ସେକ୍ଟରକୁ ଧ୍ୱଂସ କରିଦେବା ସମ୍ଭାବନା ରହିଛି ଏବଂ ଗର୍ଭବତୀ ମହିଳାଙ୍କ ଗର୍ଭ ନଷ୍ଟ ହେବାର ବହୁତ ସମ୍ଭାବନା ରହିଛି। ସୂର୍ଯ୍ୟଙ୍କର ସାଇକେଲ ପ୍ରୋସେସ୍ ଦ୍ୱାରା ଏହି ଝଡ଼ ସୃଷ୍ଟି ହୋଇଛି। ଏହି ପ୍ରୋସେସ୍ ଦ୍ୱାରା ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟଙ୍କ ରଶ୍ମି ସୂର୍ଯ୍ୟଙ୍କ ପୃଷ୍ଠରୁ ବାହାରି ପୃଥିବୀ ପୃଷ୍ଠ ଆଡ଼କୁ ଆସୁଛି। ଆଉ ଏକ ସୋଲାର ଝଡ଼ ସାରା ପୃଥିବୀକୁ ପାୱାର ଫେଲ୍ କରିଦେଇପାରେ, ଯାହାଦ୍ୱାରା ସବୁଆଡ଼େ ଅନ୍ଧାର ହୋଇଯିବ। ତ ଫ୍ରେଣ୍ଡସ୍, ଏ ବିପଦ ବର୍ତ୍ତମାନ ଆମ ପୃଥିବୀ ଉପରେ ଖେଳୁଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ଏ ବିଷୟରେ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଅନ୍ୟ ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ ପାଖରେ ନିଶ୍ଚୟ ପହଞ୍ଚାଇବି। ରହିଲି। ଆପଣମାନେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ।